ଭାଇ ଆମର ପଇଡ଼ କାଟିବାରେ ପୁରା ଭାରି ଏକ୍ସପର୍ଟ। ଭାଇ, ଇଏ କେତେ ପଇସା ଇଏ ପଇଡ଼? 40 ଟଙ୍କା। 40 ଟଙ୍କା। ଏ ଭିତରେ କ'ଣ ନାଳି ଅଛି? ଆଜ୍ଞା, ଆମର ଆଜ୍ଞା ଇଏ ଦେଶୀ ପଇଡ଼, ଇଏ ଆନ୍ଧ୍ରା ପଇଡ଼ ନୁହଁ ଆଜ୍ଞା। ଆଚ୍ଛା, ଦେଶୀ ପଇଡ଼ ମାନେ ଏଇ ଆମ ପୁରୀ ପିପିଲିର? ଆଜ୍ଞା। ଆଁ, ବଢ଼ିଆ। ଦେଖିବା କେତେ କ'ଣ ହେଇଛି, କେମିତିଆ। ଆଉ କହିବେ ଆଉ ଟିକେ ବଢ଼ିଆ ହେଇଛି। ଇଏ ନାଳି ଯେମିତି ମାଗିଲେ, ସେଇ ଅନୁସାରେ ଦିଆହେଲା। ଆମର ଯେତିକି ସବୁ ପର୍ଯ୍ୟଟକ ଆସୁଛନ୍ତି ଏପଟେ ବୁଲାବୁଲି କରିବା ପାଇଁ, ସବୁ ଶାନ୍ତିରେ ସବୁ ପିଇକି ଯାଉଛନ୍ତି? ହଁ। ଆଁ, ଖୁସିରେ ଆଁ, ପଇସା ଦେଇକି ଯାଉଛନ୍ତି ସବୁ ଖାଇ ପିଇ। ଏଇ ଦେଖ, ଆମ ଚିଣ୍ଟୁ ବାବୁ ଏଇଠି ଏପଟେ ସିଏ ଗେଣ୍ଡୁ ଯାଇକି ସିଆଡ଼େ କ'ଣ ଭିଡ଼ିଓ ବନେଇଲାଣି। ବହୁତ ସୁନ୍ଦର ଭାଇ ଦେଇଛନ୍ତି, ନାଳି ହେଇଛି। ଆକୁ ମୁଁ ଆକୁ ପାଣିଟା ପିଇ ସାରିଲା ପରେ ଆକୁ ଚୋବେଇ ମଧ୍ୟ ଖାଇବି, କିନ୍ତୁ ଆଗ ପିଇକି ଦେଖେ ଟେଷ୍ଟଟା କେମିତି ଲାଗୁଛି। ଓଃ, ଫାଷ୍ଟ କ୍ଲାସ୍, ବଢ଼ିଆ ମିଠା। ଆପଣମାନେ ମଧ୍ୟ ଯେତେବେଳେ ଯାଉଛନ୍ତି ଆସୁଛନ୍ତି, ଏ ବାଟରେ ଯେଉଁ ଭାଇମାନେ ସବୁ ବସୁଛନ୍ତି, ତାଙ୍କଠୁ ଟିକେ ନଡ଼ିଆ ପଇଡ଼ ପିଇକି ଯାଆନ୍ତୁ। ବହୁତ ସୁନ୍ଦର ଲାଗିବ ତାଙ୍କୁ, କାହିଁକିନା ସିଏ ବିଜନେସଟା ମଧ୍ୟ କରୁଛନ୍ତି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ତାଙ୍କମାନଙ୍କ ପ୍ରତି ଏଇଭଳିଆ ରହୁ। ଭାଇ, ଯେତେବେଳେ ଆସୁଛନ୍ତି ଲୋକମାନେ, ଗରମ 2 ଟଙ୍କା 5 ଟଙ୍କା କମେଇକି ପଛେ ଦିଅ, କିନ୍ତୁ କଷ୍ଟମର ମାନେ ଯେମିତି ଖୁସିରେ ଆସନ୍ତୁ ଆଉ ଖୁସିରେ ପିଇକି ଯାଆନ୍ତୁ। ମୁଁ ଦେଖା ହେବି, ରଖିଦିଅ।